ସାର୍ ନମସ୍କାର ସାର୍। ସାର୍ ମୁଁ ଆଜି ଲିଗାମେଣ୍ଟ ବିଷୟରେ ଟିକେ କହିବାକୁ ଚାହୁଁଛି। ଲିଗାମେଣ୍ଟ ଆମର ଯେଉଁ ପିଲାମାନଙ୍କର ଏଜ୍ ଯାହାର ତ ବେଶୀ ହେଇଯାଇଛି ଅଲଗା କଥା, ଆଜିକାଲି ଯେଉଁ କମ୍ ଏଜ୍ ଏଇଟା 40-45 ବର୍ଷ 30 ବର୍ଷ ଲୋକଙ୍କର ହେଇଯାଏ ଲିଗାମେଣ୍ଟର ବହୁତ, ଯେମିତି ଆପଣ ଏହାର ସବୁ କାରଣ ହେଇଛି। କାରଣ ଏଇଟା ଆମର କୌଣସି ଆକ୍ସିଡେଣ୍ଟ କେସ୍ରେ ଆଉ କୌଣସି ଖେଳକୁଦ ଯେଉଁ କ୍ରିକେଟ ଖେଳନ୍ତି ଫୁଟବଲ ଖେଳନ୍ତି ଆଉ ଏସବୁ କେସ୍ରେ ବହୁତ ଲିଗାମେଣ୍ଟ ପ୍ରୋବ୍ଲେମ୍ କେସ୍ ଆସେ। ସେଇଟା ତ ବହୁତ ମାନେ ଚାଲିଲା ବେଳେ କାଟେ ବସେ। ଏଇଟା ମୁଁ ଦେଖେଇ ଦେଉଛି, ଏଇ ହେଲା ଆମର ଏ ପିଲାଟି ଆମର ଗୋଟେ ସ୍ପୋର୍ଟସ ମ୍ୟାନ୍। ୟାଙ୍କର ଏସବୁ ଲିଗାମେଣ୍ଟ ସବୁ ଆମର ମୁଁ ଦେଖି ସାରିଲିଣି। ଆମର ହାତ ମାରିକି ବି କିଛି ଜାଣି ହବ। ଏ ମେନ୍ ହେଲା ଏ ଆଣ୍ଠୁର ଚାରିପଟେ ଆମର ମେନ୍ କହୁଛି 4ଟା ଖଣ୍ଡେ ଲିଗାମେଣ୍ଟ ଥାଏ, ରସି ଭଳିଆ ଯେଉଁ କାମ କରେ ଷ୍ଟ୍ରଙ୍ଗ। ସବୁଠୁ ହେଲା ଆମର ପଛରେ ହେଲା ସବୁଠୁ ଷ୍ଟ୍ରଙ୍ଗ ଲିଗାମେଣ୍ଟ। ଆଉ ଏଇଟା ଷ୍ଟ୍ରଙ୍ଗ ଯେମିତି ବେଶୀ ମାନେ ଆମର ଲଙ୍ଗ ଟିକେ ଆଉ ମଜବୁତ ବି ସେମିତି। ଆଉ ଏ ପଛପଟେ ରହୁଛି, ଏଇଟା ପ୍ରାୟ କିଛି ହୁଏନି ଲୋକଙ୍କର। କାହିଁକି ନା ଏଇଟା ହେଲେ ଲୋକଙ୍କର ଏମିତି ଆଣ୍ଠୁଟା ବୁଲିଯାଏ, ପଛ ଏମିତି ଠେଲିଲେ ପଛପଟକୁ ପଳେଇବ। ଆଉ ଏଇଟା ମେନ୍ ହେଲା ଏଇଟା ଧରିକି ରଖିଛି, ଆମ ପଛପଟକୁ ଗଣ୍ଠିଟା ବୁଲେଇବାକୁ ଦଉନି। କାହିଁକିନା ଆମ ଗଣ୍ଠିଟା ଏଇଭଳିଆ ନା ମୁଭମେଣ୍ଟ ହୁଏ, ଆଉ ଏଇଟା ପଛକୁ କରେନି। ସେଇଟା ଆମର ଯେଉଁ ଷ୍ଟ୍ରଙ୍ଗ ବୋଲି ଦିଏନି। ଆଉ ଏ ଦୁଇଟା ସାଇଡ୍ ଆଉ ଏଇଟା ଯେଉଁ ହେଲା ଟିକେ ଯେମିତି ମୋଟର ସାଇକେଲ ବାଇକ୍ ଟିକେ ଆକ୍ସିଡେଣ୍ଟରେ ଏସବୁ କେସ୍ ହୁଏ। ଆଉ ଏ ଦୁଇଟା ସାଇଡ୍ ସବୁ ଖେଳକୁଦ ଯେଉଁ ଡିଆଁ ଏସବୁ କଲେ ୟା ଗଣ୍ଠି ଭିତରେ ଗୋଟେ ଲିଗାମେଣ୍ଟ ଅଛି। ସେଇଟା ଆମର ମାଂସ ଏମିତି ତନ୍ତୁ ଗୋଟେ ରସି ଭଳିଆ ଏମିତି ଇଏ ହେଇଥାଏ। ଆଉ ସେଇଟା ପ୍ରାୟ ଇଏ ହୁଏ, ସେଇଟା କରିଦେଲେ ଚାଲିବ। କିନ୍ତୁ ୟାର ସମାଧାନ ଗୋଟିଏ ବାଟ ଆମେ ଦେଖିଛୁ, ଯଦି ଲୁଣ ପାଣି କରି ଖାଲି ସେକ ଦଉ, ୟାକୁ ସେକ ଦେଇ ସଫ୍ଟ ଟିକେ କରିଦଉ, ତାପରେ ଆମର ଗୋଟେ ତୈଳଟା ତିଆରି କରୁଛୁ, ଖାଲି ହାଲକା ହାଲକା ଚାରିପଟେ ତଳୁ ଉପରେ ଏମିତି ମାଲିସ କରିଦଉ। ସେକ ଦେଲା ପରେ ଲୁଣ ପାଣି ସେକ ଦେଲା ପରେ ତଳୁ ଉପରକୁ ଏମିତି ଘଷି ଦେବେ। ଆଉ ଏଇଟା ଦେଖିବେ 10-15 ଦିନ ଭିତରେ ଆରାମ ହବ। ଏଇଟା ପୁରା ଫ୍ରି ଲାଗିବ, କାଟିବନି। ଆଉ ଏଇଟା ବହୁତ ଜୋର ଧକ୍କା କି ଆକ୍ସିଡେଣ୍ଟ ହେଲେ ସେ ଯାଇ କଟେ। ଯେଉଁ କହନ୍ତି ମୋ ଲିଗାମେଣ୍ଟ ଛିଟି ଯାଇଛି କହୁଥିଲେ, ମୁଁ କହିଲି ନା ଛିଟା ହେଲେ ତମେ ବହୁତ କାଟିଥାନ୍ତା, ଚାଲି ପାରିନଥାନ୍ତ, ଅସୁବିଧା ହେଇଥାନ୍ତା। ସେଇଟା କାଟେନି, ସେଇଟା ଆମର ଏସବୁ ମାଡ଼ ବାଜିକି ଷ୍ଟିଫ୍ ହେଇଯାଏ। ସେଇଟା ଲୁଣ ପାଣି, ଖାଲି ଲୁଣ ପାଣିରେ ବି ହାଲକା ସେକ ଏଇ ବୟସରେ ଚାଙ୍ଗା ବୟସ ସବୁ ଦେଇକି ଟିକେ ଖାଲି ତୈଳଟା ଏମିତି ଘଷନ୍ତୁ, ଦେଖିବେ ଆରାମ ଲାଗିବ, ଫ୍ରି ଲାଗିବ। ଆଉ ଏଇଟା ଫିଜିଓଥେରାପି ବି କଲେ ଆପଣ ଯେଉଁଠି ପାଖରେ କେଉଁଠି ଫିଜିଓଥେରାପିଷ୍ଟ ଥିବେ ଭଲ ଏଇଟା। ଆଉ ଗଣ୍ଠି ଭିତରେ ଏଇଟା ଟିକେ ମୁଭମେଣ୍ଟ କରିବାକୁ, ଯେମିତି ବସିଲା ବେଳେ ମୁଁ ତାକୁ କହିଛି ଟିକେ ଏମିତି ମାନେ ଗୋଡ଼ଟାକୁ ଟିକେ ମୁଭମେଣ୍ଟ କରିବାକୁ। ଆଉ ଏଇଟା ତୈଳଟା ଘଷିଲେ ଆରାମ ଲାଗେ ନିଶ୍ଚିନ୍ତ। ସେ ତୈଳଟା ଆମ ପାଖରେ ତିଆରି କରୁଛୁ, ବୈଦ୍ୟ ସଂସ୍ଥା ବହୁତ ମାନେ ଆମେ 2-3 ଜଣ ବୈଦ୍ୟ ସବୁ ମିଶିକି କରୁଛନ୍ତି। ସେଇଟା ଆମେ ପଠେଇଦେବୁ, ଆପଣଙ୍କ ନମ୍ବରରେ ଫୋନ୍ କଲେ ଆମେ ପଠେଇଦେବୁ। ଯଦି ଲିଗାମେଣ୍ଟ କେସ୍ ଥାଏ, ଯେମିତି ହାଇ ଜମ୍ପ ଲଙ୍ଗ ଜମ୍ପ ଯିଏ କରନ୍ତି ତାଙ୍କ ପାଇଁ ସବୁ ହେଇଯାଏ, କିଛି ଅସୁବିଧା ନାହିଁ, ଠିକ୍ ହେଇଯାଏ। ସେ ମାମୁଲି ଏସବୁ ବେଶୀ ସେତେ ଇଏ ହେଇନି। ରହିଲି।